ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯିଏ ଦେଶର ରାଷ୍ଟ୍ରପତି ହେଲେ, ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ କାଲାମ ପାଠ ପଢ଼ିବା ସହିତ ଖବରକାଗଜ ବିକ୍ରି କରି ପରିବାରକୁ ସାହାଯ୍ୟ କରୁଥିଲେ। କାଲାମଙ୍କ ପାଠ ପଢ଼ିବା ପ୍ରତି ପ୍ରବଳ ଆଗ୍ରହ ଥିଲା। ସେ ରାମନାଥପୁରରୁ ସ୍କୁଲ ଶିକ୍ଷା ଶେଷ କରିବା ପରେ ତିରୁଚିରାପଲ୍ଲୀର ସେଣ୍ଟ ଜୋସେଫ୍ କଲେଜରୁ ପଦାର୍ଥ ବିଜ୍ଞାନରେ ସ୍ନାତକ ହାସଲ କରିଥିଲେ। ଏହାପରେ ସେ ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନାମ ଲେଖାଇଲେ। ସେ ଜଣେ ଫାଇଟର ପାଇଲଟ ହେବାକୁ ଚାହୁଁଥିଲେ, କିନ୍ତୁ ଅଳ୍ପକେ ସେ ସେଥିରୁ ବଞ୍ଚିତ ହୋଇଥିଲେ। ହେଲେ ସେ ହାର ମାନିନଥିଲେ। 1960ରେ ଶିକ୍ଷା ଶେଷ କରିବା ପରେ ସେ ଡିଆରଡିଓରେ ବୈଜ୍ଞାନିକ ଭାବେ ଯୋଗଦେଲେ। ପରେ ସେ ଇସ୍ରୋକୁ ବଦଳି ହୋଇଥିଲେ। ଭାରତର ପ୍ରଥମ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲର ପ୍ରୋଜେକ୍ଟ ଡାଇରେକ୍ଟର ଭାବରେ ସେ ରୋହିଣୀ ସ୍ୟାଟେଲାଇଟକୁ ସଫଳତାର ସହ କକ୍ଷପଥରେ ସ୍ଥାପନ କରିଥିଲେ। ତାଙ୍କରି ନେତୃତ୍ୱରେ ଭାରତ ଅଗ୍ନି ଏବଂ ପୃଥ୍ୱୀ ଭଳି ଶକ୍ତିଶାଳୀ ମିସାଇଲ ତିଆରି କଲା, ଯେଉଁଥିପାଇଁ ତାଙ୍କୁ ମିସାଇଲ ମ୍ୟାନ ଅଫ ଇଣ୍ଡିଆ କୁହାଯାଏ।